ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ରୁମ୍ ବାହାରେ ଦେଖିଲା ବେଳେ କିଛି ଗାଈ ଆସିକି ଆମ ରୁମ୍ ବାହାରେ ଅଛନ୍ତି। ତ ଭାବିଲି କ'ଣ ଖାଇବା ପାଇଁ ଦେବି। ତ କିଛି ରୁଟି ଥିଲା କାଲିର, ତ ଆଣିକି ଦେଲାବେଳେ ଆରେ ଆରେ, ପଡ଼ିଗଲା। କ'ଣ କରିବି? ତ ଦୁଇ ଜଣ ଆସିକି ଖାଇବା ପାଇଁ ମାଡ଼ ଲାଗିଲେ। ତ ଗୋଟେ ହିଁ ଥିଲା, ଗୋଟେ ମାନେ ଯାହାକୁ ଫାଷ୍ଟ ଦେବା କଥା ତାକୁ ଦେଇପାରିଲିନି। ଆଉ ଗୋଟେ ପିଲାଟି ଥିଲା ତାର, ତାକୁ ଦେଇଦେଲି। ଆଉ କ'ଣ କରିବି? ସେ ଗାଈଟା ବହୁତ ମନ ଦୁଃଖ କରିଥିବ। ତାପରେ କିଛି ଗେଲ କରିକି ମୁଁ ଆସିଗଲି ମାର୍କେଟ। ମାର୍କେଟ ଆସିକି ଦେଖିଲା ବେଳେ ଖରା ତ ବହୁତ ହେଉଛି। ଆଇସ୍କ୍ରିମ୍ ନଥିଲେ ତ ହେବନି। ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ। ଆସିକି ରୁମ୍ରେ ଖାଇଲା ବେଳେ ଟିକେ କଥାବାର୍ତ୍ତା ହେଇକି ଏନ୍ଜୟ କରିଲୁ ଆଇସ୍କ୍ରିମ୍ ସହିତ ଆଉ ଟିକେ ମସ୍ତି କରିଲୁ, କାହିଁକିନା ଖରାଦିନେ ତ ଆଇସ୍କ୍ରିମ୍ ନଥିଲେ ହେବନି। ଆଉ ଖରାଦିନରେ ତ ଆପଣମାନେ ବି ଆଇସ୍କ୍ରିମ୍ ଖାଉଥିବେ ଆଉ ଆଇସ୍କ୍ରିମ୍ ଖାଇକି ମୋ ଭଳି ଏନ୍ଜୟ କରନ୍ତୁ। ତାପରେ ଆଜି ଲଞ୍ଚରେ ଆସିଯାଇଥିଲା ଅବଢ଼ା। ଓ ଅବଢ଼ାର କି ବାସ୍ନା! ମନ ପୁରା ଖୁସି ହେଇଯାଉଛି ଆଉ ଖାଇଲେ କେମିତି ଲାଗିବନି? ତ ଆଜି ପୁଣି ଗୁରୁବାର ଥିଲା। ଗୁରୁବାରରେ ଅବଢ଼ା ଓ ମନ ପୁରା ବହୁତ ଖୁସି ହେଇଯାଇଥିଲା। ଆଉ ଅବଢ଼ା ସହିତ ତ କ୍ଷୀରିଟା ନଥିଲେ ହେବନି। ମୁଁ ଯାଉଛି ଖାଇବା ପାଇଁ, ଆପଣ ବି ଅବଢ଼ା ଆଣିକି ଖାଆନ୍ତୁ।